ବାଣ ଫୁଟୁଥିଲା, ବାଜା ବି ବାଜୁଥିଲା। ରୋଷଣୀ କରି କନିଆ ଦୁଆରେ ପହଞ୍ଚିଲା ବର। ବରଯାତ୍ରୀରେ ଧୁମ୍ ନାଚିଲେ ବରପକ୍ଷ। ବ୍ୟାଣ୍ଡ ବାଜା ସହ କନିଆକୁ ନେବା ପାଇଁ ଆସିଥିବା ବରକୁ ମଧ୍ୟ ଧୁମ୍ଧାମ୍ରେ ସ୍ୱାଗତ କରାଗଲା। ଆଉ ତାପରେ ଆରମ୍ଭ ହେଲା ବରଣମାଳା ନୀତି। ମଣ୍ଡପ ଉପରେ ମୁହାଁମୁହିଁ ହୋଇ ଠିଆ ହୋଇଥିଲେ ବର କନ୍ୟା। ବର କନ୍ୟା ବେକରେ ବରଣମାଳା ପକାଇଲେ। ହେଲେ କନ୍ୟା ବରଣମାଳା ପକାଇବା ବଦଳରେ ବର ଗାଲରେ କଷି ଦେଇଗଲେ ଚାପୁଡ଼ା। ଗୋଟିଏ କି ଦୁଇଟି ନୁହେଁ, ଧଡ଼ାଧଡ଼ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ ନବବଧୂ। ଏହାପରେ ରାଗ ତମତମ ହୋଇ ମଣ୍ଡପ ଉପରୁ ତଳକୁ ଓହ୍ଲାଇ ଚାଲିଗଲେ। ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ହରିମପୁର ଜିଲ୍ଲାର ସ୍ୱାସ୍ତା ଗାଁକୁ ଚମାରୀ ଗାଁରୁ ବରଯାତ୍ରୀ ନେଇ ଆସିଥିଲେ ରବିଶଙ୍କର। ବରଯାତ୍ରୀ ପହଞ୍ଚିବା ପରେ କନ୍ୟା ପକ୍ଷ ତରଫରୁ ବରଯାତ୍ରୀଙ୍କୁ ଧୁମ୍ଧାମ୍ରେ ସ୍ୱାଗତ କରାଗଲା। ବିବାହ କାର୍ଯ୍ୟକ୍ରମ ଆଗକୁ ବଢ଼ିଲା। ମଣ୍ଡପ ଉପରେ ରବିଶଙ୍କର ଓ ତାଙ୍କ ଭାବୀ ପତ୍ନୀ ଠିଆ ହୋଇଥିବା ବେଳେ ପ୍ରଥମେ ରବିଶଙ୍କର ବରଣମାଳା ପିନ୍ଧାଇଥିଲେ। କିନ୍ତୁ ବରଣମାଳା ପକାଇବା ପରେ ହଠାତ୍ ନବବଧୂ ଜଣକ ତାଙ୍କ ଉପରେ କରିଦେଇଥିଲେ ଚାପୁଡ଼ା ବର୍ଷା। ସର୍ବସମ୍ମୁଖରେ ସେ ମାରି ଚାଲିଥିଲେ ମାଡ଼। ଏହାପରେ କେହି କିଛି ବୁଝିବା ପୂର୍ବରୁ କନ୍ୟା ଜଣକ ମଣ୍ଡପ ଉପରୁ ତଳକୁ ଓହ୍ଲାଇ ଚାଲିଯାଇଥିଲେ। ତେବେ ନବବଧୂ ଜଣକ ବରକୁ କାହିଁକି ଏଭଳି ଚାପୁଡ଼ା ମାରିଲେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କୁହାଯାଉଛି ଯେ ବରଣମାଳା ବେଳେ ବର ମଦ ପିଇଥିବା ଜାଣିବା ପରେ କନ୍ୟା ଜଣକ ଏଭଳି ଆକ୍ସନ ନେଇଛି। ତେବେ ଏ ପୁରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଛାଇଯାଇଛି। ବୁଝାସୁଝା ପରେ କନ୍ୟା ଜଣଙ୍କର ରାଗ ଶାନ୍ତ ପଡ଼ିଥିବା କୁହାଯାଉଛି।